ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ରିକ୍ୱେଷ୍ଟେଡ଼ ଭିଡ଼ିଓ, ଯେଉଁଟାରେ ଆପଣମାନେ ବହୁତ ପରିମାଣରେ ୱେଟ୍ କରିଥିଲେ। ସମସ୍ତଙ୍କ ପାଇଁ ଆଜି ଖୁସି ଖବର ମୁଁ ନେଇକି ଆସିସାରିଛି, ଆଉ ଡେରି ନାହିଁ ସେ ସମୟର। ତ ଖୁସି ଖବରଟି କହିବା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ଡେଫିନେଟଲି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନଙ୍କର ହେଇନି, ସେମାନେ ବି କରନ୍ତୁ, ତାକି ଆମର ପ୍ରିପାରେସନ୍ ସେମିତି ଚାଲିବ ଆଉ ନେକ୍ସଟ ଇୟର୍ ଯେମିତି ଆପଣମାନେ ସମସ୍ତେ ଭଲସେ ପାଇପାରିବେ ବା ଖୁସି ହେଇପାରିବେ। ତ ଓଏଚପିସିର ରେଜଲ୍ଟ ବର୍ତ୍ତମାନ ଡିକ୍ଲେୟାର୍ଡ ହେଇଯାଇଛି, ସିଲେକ୍ସନ୍ ଲିଷ୍ଟ ବାହାରି ଯାଇଛି, କିନ୍ତୁ ସେଇଟା ଆପଣମାନଙ୍କର ଡାଉନଲୋଡ଼ ହେଇପାରୁନାହିଁ। ଦେଖନ୍ତୁ, ଏଇଠି ମୁଁ ଓଏଚପିସିର ସାଇଟ୍ ଖୋଲିକି ରଖିଛି, ଯେଉଁଠିକି ଆପଣଙ୍କୁ କ୍ଲିଅରଲି ଦେଖାଉଛି ପ୍ରୋଭିଜନାଲ୍ ଲିଷ୍ଟ। ଦେଖନ୍ତୁ, "Provisional shortlisted candidate for TNEs"। ତା ଉପରେ କ୍ଲିକ୍ କଲେ ରିଲୋଡ଼ ହେଇଯାଉଛି, କିନ୍ତୁ କଟିଯାଉଛି ବାରମ୍ବାର। କୌଣସି ଫାଇଲ୍ ଓପେନ୍ ହେଉନାହିଁ, କୌଣସି ପ୍ରକାର ପିଡିଏଫ୍ ଓପେନ୍ ହେଉନାହିଁ। ତ ଏଥିପାଇଁ ଆପଣମାନେ ଜମା ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିନ୍ତ ଜଏନ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ କଣ୍ଟିନ୍ୟୁଅସଲି ଟ୍ରାଏ କରୁଛି, ଯେତେବେଳେ ବି ଏଇଟା ଡାଉନଲୋଡ଼ ହେବ, ମୁଁ ସେଇଠି ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି, ତାକି ଆପଣଙ୍କୁ କୌଣସି ଜିନିଷ ଟେନସନ୍ ନେବାକୁ ନ ପଡ଼େ। ଆଉ ଯେଉଁମାନଙ୍କୁ ହେଇଯାଇଛି, ବହୁତ ବହୁତ କଂଗ୍ରାଚୁଲେସନ୍ ସେମାନଙ୍କର। ଆଉ ଯେଉଁମାନଙ୍କର ହେଇନାହିଁ, ସେମାନେ ବି କିଛି ମନ ଦୁଃଖ କରିବାର ନାହିଁ। କେମିତି ଆପଣମାନଙ୍କର ହେବ, ସେ ଉପାୟଟା ବି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଜମା ସେଥିପାଇଁ ଟେନସନ୍ ନିଅନ୍ତୁନି। ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡ଼େଟ୍। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ କଣ୍ଟିନ୍ୟୁଅସଲି ସାଇଟ୍ରେ ରିଲୋଡ଼ କରିକି ତାକୁ ଚେକ୍ କରୁଛି ଯେ ଯେତେବେଳେ ବି ଆସିବ, ଆପଣଙ୍କୁ ସେ ଅପଡ଼େଟ୍ଟା ମୁଁ ଦେଇପାରିବି। ତ ଛୋଟିଆ ଭିଡ଼ିଓଟା ଥିଲା। ନିଶ୍ଚିନ୍ତ ମୁଁ ଆଶା କରୁଥିବି ଆପଣମାନେ ବହୁତ ଖୁସି ଥିବେ, ଯେଉଁମାନଙ୍କର ରେଜଲ୍ଟ ବାହାରିଛି। ଗୋଟେ ବହୁତ ବଡ଼ ଜିନିଷ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା। ତ ଆ ପରେ ଆପଣଙ୍କର କ'ଣ ପ୍ରୋସିଜିଅର୍, ମୁଁ ସେଇଟା ଡିଫରେଣ୍ଟ ଭିଡ଼ିଓରେ କହିବି। କିନ୍ତୁ ଯେଉଁମାନେ ଜଏନ୍ କରିବେ ବା ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଯେଉଁମାନଙ୍କର ହେଇନାହିଁ, ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କୁ କ୍ଲିଅରଲି କହିବି କେମିତି କଲେ ଆପଣମାନେ ସେଇଟାକୁ କ୍ରାକ୍ କରିପାରିବେ ବା କୌଣସି ଏକ୍ଜାମ୍ କେମିତି କ୍ରାକ୍ କରିପାରିବେ। ତ ଏତିକି ମୁଁ କହିବି, ଘରେ ଆପଣମାନଙ୍କ ମା ବାପାଙ୍କର ନିଶ୍ଚିନ୍ତ ଆଶୀର୍ବାଦ ନେବେ। ଏଇଟା ଗୋଟେ ବହୁତ ଖୁସିର ଖବର, ଯେଉଁମାନଙ୍କର ବି ହେଇଯାଇଛି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।